ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata blog. ପିଲାମାନଙ୍କୁ ସାନ ସଂଖ୍ୟା ଚିହ୍ନେଇବା। ସାନ ସଂଖ୍ୟା କିଛି ଉଦାହରଣ ମାଧ୍ୟମରେ ଚିହ୍ନେଇବା ପ୍ରଥମେ, ତାପରେ ଲେଖିବାକୁ ବା ଗୋଲ ବୁଲିବାକୁ କହିବା। ଆସନ୍ତୁ ଜାଣିବା କିଛି ଉଦାହରଣ। ପ୍ରଥମେ ଶିଶୁକୁ ପଚାରିବା, କୋଉ ବ୍ୟାଗରେ ଅଳ୍ପ ପନିପରିବା ଅଛି? ଶିଶୁ ଏଇଟା କହିବ। ଏମିତି କୋଉ ଗ୍ଲାସରେ ଅଳ୍ପ ପାଣି ଅଛି? ଶିଶୁ ଏଇଟା କହିବ। ତାପରେ ଦେଖନ୍ତୁ, ଚିତ୍ର କରିଦେଇଛି। ଏଠି କେତେଟା ଆମ୍ବ ଅଛି? ଶିଶୁ ନିଶ୍ଚିତ ଗଣିବ, ଏକ। ତାପରେ ଏଠି କେତେଟା ଆମ୍ବ ଅଛି? ଦୁଇ। ତାପରେ କୋଉଠି କମ୍ ଆମ୍ବ ଅଛି? କମ୍ ଆମ୍ବ ଅଛି ବା କୋଉଠି, ଏ ଏକ ଆଉ ଦୁଇ ଭିତରେ କୋଉଟା କମ୍? ଶିଶୁ ନିଶ୍ଚିତ ଚିତ୍ର ଦେଖିକିରି ସେ କହିବ। ତାପରେ ଏଠି କେତେଟା ଗଛ ଅଛି? ଏଠି କେତେଟା ଗଛ ଅଛି? ଗଣିବ, ଏକ, ଦୁଇ, ତିନି। ତାପରେ ଏଠି କେତେଟା ଗଛ ଅଛି? ଏକ, ଦୁଇ, ଗଣିବ। ଏବଂ ତାପରେ କୋଉଠି କମ୍ ଗଛ ଅଛି? ଶିଶୁ ନିଶ୍ଚିନ୍ତ ଏଠି କହିବ, ଏଠି କମ୍ ଗଛ ଅଛି, ଦୁଇଟା ହେଉଛି କମ୍। ତିନି ଆଉ ଦୁଇ ଭିତରେ କୋଉଟା କମ୍? ଦୁଇ ହେଉଛି ସାନ ବା ଦୁଇ ହେଉଛି ସାନ। ଏକ ଆଉ ଦୁଇ ଭିତରୁ କୋଉଟା ସାନ? ଏକ ସାନ। ଏଠି ସେମିତି ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଲେଖିବ। ତାପରେ ଏକ, ଦୁଇ, ତିନି, ଚାରି, ଚାରି ଲେଖିବ। ପାଞ୍ଚ ଆଉ ଚାରି ଭିତରୁ କୋଉଟା ସାନ? ଶିଶୁ ନିଶ୍ଚିନ୍ତ ଏଥର କହିବ ପାଞ୍ଚ, ଚାରି ସାନ ବୋଲି। ସେମିତି ଗୋଲ ବୁଲେଇବାକୁ କହିବା। ସାନ ସଂଖ୍ୟାରେ ଗୋଲ ବୁଲେଇବାକୁ କହିବା। ଏକ ଆଉ ଦୁଇ ଭିତରୁ କୋଉଟା ସାନ? ସେଥିରୁ ଜାଣି ସାରିଲାଣି, ଏଥର ଏକ ସାନ ବୋଲି କହିବ। ଦୁଇ ଆଉ ତିନି ଭିତରୁ କୋଉଟା ସାନ? ଦୁଇ ସାନ। ତିନି ଆଉ ଦୁଇ ଭିତରେ କୋଉଟା ସାନ? ସାନ ସଂଖ୍ୟା ଦୁଇ ବୋଲି କହିବ। ଚାରି ଆଉ ଛଅ ମଧ୍ୟରେ କୋଉଟା ସାନ? ପିଲା ଏଥରକ ନିଶ୍ଚିନ୍ତ ଚାରି ବୋଲି କହିବ। ଏହିପରି ଭାବରେ ଆମେ ପିଲାମାନଙ୍କୁ ଘରେ ସାନ ସଂଖ୍ୟାକୁ ଶିଖେଇବା। ଏହିପରି ଭାବରେ ପିଲାମାନଙ୍କୁ ପ୍ରଥମେ ମୌଖିକ ଭାବରେ ଶିଖେଇବା, ତାପରେ ସାନ ସଂଖ୍ୟାରେ ଗୋଲ ବୁଲିବାକୁ କହିବା କିମ୍ବା ଅନ୍ୟ କିଛି କହିବା। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ନମସ୍କାର, ଜୟ ଜଗନ୍ନାଥ।